ଏବେ ଦେଖିବା ବାରଟି ରାଶିର ରାଶିଫଳ ବିଷୟରେ। ପ୍ରଥମେ ମେଷ ରାଶି। ଶାରୀରିକ ସୁସ୍ଥତା ଫେରି ପାଇବେ, ଡାକ୍ତରଙ୍କ ପରାମର୍ଶ ମାନି ଚଳିବେ, ଯୋଗ ଓ ବ୍ୟାୟାମକୁ ଗୁରୁତ୍ୱ ଦେବେ, ମନ ପ୍ରଫୁଲ୍ଲ ରହିବ, ଆୟ ଅପରିବର୍ତ୍ତିତ ରହିବ। ଜୀବନରେ କୌଣସି ମିତ୍ର, ହିତାକାଂକ୍ଷୀ ଓ ଶୁଭାକାଂକ୍ଷୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଚାକିରି କ୍ଷେତ୍ରରେ କଠିନ ପରିଶ୍ରମ ଓ ସମର୍ପଣ ଆପଣଙ୍କ ପାଇଁ ଲାଭକାରୀ ରହିବ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ଆଜି ଆପଣଙ୍କ ଜୀବନସାଥୀ କିମ୍ବା ମିତ୍ରଙ୍କ ସହିତ କୌଣସି ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବେ ଓ ଏହି ଆଲୋଚନା ସଫଳ ରହିବ। ଭାଗ୍ୟଚକ୍ରରେ ଉନ୍ନତି ଘଟିବ। ଅଯାଚିତ ସାହାଯ୍ୟ ପାଇବେ। ସମାଜରେ ପ୍ରତିଷ୍ଠା ଲାଭ କରିବେ। ମାନ ସମ୍ମାନ ବୃଦ୍ଧି ହେବ। ଆଜି ଆପଣଙ୍କର ବ୍ୟକ୍ତିତ୍ୱ ଦେଖିବା ଭଳି ରହିବ। ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ଆଜି ଆପଣ କାହାରିକୁ ବି ମନେଇବାରେ ସଫଳ ରହିବେ। ଆପଣଙ୍କ କଥାକୁ କାଟିବା ଆଜି କଷ୍ଟସାଧ୍ୟ ରହିବ। ବିଫଳତାରୁ ମଧ୍ୟ ଲାଭପ୍ରାପ୍ତ କରିବେ। ଯଦି କୌଣସି କ୍ଷେତ୍ରରେ ଆପଣଙ୍କୁ କିଛି ସହଯୋଗର ଆବଶ୍ୟକତା ଅଛି, ତେବେ ଆପଣ ନିଜ ଘର ଲୋକଙ୍କଠାରୁ କିମ୍ବା ଅତି ନିଜର ଲୋକଙ୍କଠାରୁ ନିଅନ୍ତୁ। ଏହା ଆପଣଙ୍କ ପାଇଁ ଲାଭକାରୀ ରହିବ। ଦିନର ଶେଷ ଆଡ଼କୁ ଆପଣ ସମସ୍ତ ଅଧୁରା କାମକୁ ପୂରା କରିନେବେ। ଆଜି ଆପଣଙ୍କ ବାକ୍ୟରେ ମିଠାପଣ ରହିବ। ଆଜି ଆପଣଙ୍କର କାମକାର୍ଯ୍ୟରେ ଅଧିକ ଲାଭ ଦେଖିବାକୁ ପାଇବେ। ବ୍ୟବସାୟୀମାନେ ନିଜର ବ୍ୟବସାୟରେ ଉନ୍ନତି ପାଇଁ ଫୁସ୍ ଯୋଜନା ପ୍ରସ୍ତୁତ କରିପାରନ୍ତି। ଚାକିରିଆଙ୍କ ଲାଗି ଦିନଟି ଅନୁକୂଳ ଅଟେ। ପ୍ରତ୍ୟେକ କାର୍ଯ୍ୟ ଆଜି ନିଜ ଇଚ୍ଛା ମୁତାବକ ସମ୍ପନ୍ନ ହେବ। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ବଳବତ୍ତର ରହିବ। କ୍ରୀଡ଼ାବିତମାନେ କ୍ରୀଡ଼ାରେ ନାମଯଶ ଅର୍ଜନ କରିବେ। ମନରେ ସକାରାତ୍ମକତା ବୃଦ୍ଧି ହେବ ଓ ଉର୍ଜାବାନ ଜଣାଯିବେ। ଆପଣ ଯାହା ଇଚ୍ଛା କରିବେ ତାହା କରିପାରିବେ। ବହୁତ ଦିନରୁ ଲାଗି ରହିଥିବା କୌଣସି ଏକ ସମସ୍ୟାର ଅନ୍ତ ଘଟିବ। ଶତ୍ରୁମାନେ ଆପଣଙ୍କ ପ୍ରତି ଭୟଭୀତ ରହିବେ। ଛାତ୍ରଛାତ୍ରୀ ଓ ନାରୀମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। ଆଜି ପୁଞ୍ଜିନିବେଶ କ୍ଷେତ୍ରରେ ଆପଣ ବହୁତ ଲାଭବାନ ହେବେ। ଅର୍ଥ ଦେଣନେଣରେ ଆପଣ ଲାଭାନ୍ୱିତ ରହିବେ। ଜମିଜମା ମାଲିମକଦ୍ଦମାରେ ଆପଣ ବିଜୟୀ ହେବେ। ନୂତନ ଜାଗା କ୍ରୟ କରିପାରନ୍ତି। ନୂତନ ବସ୍ତୁ ପ୍ରାପ୍ତ ହେବ। ଘରକୁ କୌଣସି ଏକ ଇଲେକ୍ଟ୍ରୋନିକ୍ସ ଜିନିଷ ଆଣିପାରନ୍ତି। ଯାତ୍ରାରେ ଆଜି ଆପଣ ସଫଳତା ପାଇବେ। ନିଜ ବୁଦ୍ଧି ବଳରେ ସମସ୍ତଙ୍କ ମନକୁ ଜିଣିପାରିବେ। ଆଜି ବନ୍ଧୁମିଳନ ଯୋଗ ରହିଛି। ଆଜି ଆପଣଙ୍କର ମାନ ଓ ଜଶ ବୃଦ୍ଧି ପାଇବ। ଆଜିର ଦିନଟି ଆପଣଙ୍କ ଲାଗି ସମ୍ପୂର୍ଣ୍ଣ ସୁଖକର ରହିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଶାରୀରିକ ସୁସ୍ଥତା ଫେରି ପାଇବେ। ଆଜି ବ୍ୟବସାୟୀମାନେ ନିଜର ବ୍ୟବସାୟ ବଢ଼ାଇବା ପାଇଁ କିଛି ନୂଆ ନିୟମ ଲାଗୁ କରିପାରନ୍ତି। ଏହା ସେମାନଙ୍କ ପାଇଁ ଲାଭଦାୟକ ହେବ। ଆଜି କୌଣସି ଦେବାଦେବୀଙ୍କ ଦର୍ଶନ ପାଇଁ ଯାଇପାରନ୍ତି। ଚାକିରିଆଙ୍କ ପାଇଁ ଆଜି ଦିନଟି ଅନୁକୂଳ ନୁହେଁ। ଚାକିରି କ୍ଷେତ୍ରରେ କିଛି ବାଦ ବିବାଦ ଦେଖାଦେଇପାରେ। ଆପଣ ବହୁତ ପରିଶ୍ରମୀ ଅଟନ୍ତି, କିନ୍ତୁ ଆପଣଙ୍କ ପରିଶ୍ରମ ଫଳବର୍ତ୍ତୀ ହେବାରେ ବାଧା ଉପୁଜିବ। ଆଜି ଆପଣ ଧନ ସମ୍ପର୍କିତ ନିର୍ଣ୍ଣୟ ବୁଦ୍ଧିମତା ସହିତ ନିଅନ୍ତୁ। ଆଜି ବିଭିନ୍ନ ପ୍ରକାର କାମରେ ବ୍ୟସ୍ତ ରହିବେ, କିନ୍ତୁ ଅତୀତକୁ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ। ନିଜର ମନକୁ ବର୍ତ୍ତମାନ ସ୍ଥିତି ଉପରେ କେନ୍ଦ୍ରିତ ରଖନ୍ତୁ। ଆପଣ ଆଜି ନିଜର ଘର ପାଖରେ କିଛି ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି, ତାହା ଆଜି ସଫଳ ହେବ, କାରଣ ବର୍ତ୍ତମାନ ଆପଣଙ୍କ ପାଇଁ ଭଲ ସମୟ ଅଟେ। ଆଜି ଆପଣ କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସମ୍ଭାବନା ଅଛି। ଆଜି ଆପଣ ଉତ୍ତମ ଖାଦ୍ୟପେୟରେ ରୁଚି ରଖିବେ। ଯଦି ଆପଣଙ୍କୁ କୌଣସି କ୍ଷେତ୍ରରେ ସହଯୋଗର ଆବଶ୍ୟକତା ପଡ଼ୁଛି, ତେବେ ଆପଣ ନିଜର ବନ୍ଧୁବାନ୍ଧବ କିମ୍ବା ନିଜର ଲୋକଙ୍କଠାରୁ ସାହାଯ୍ୟ ନିଅନ୍ତୁ। ଏମିତି କଲେ ଏହା ଆପଣଙ୍କ ପାଇଁ ଲାଭକାରୀ ରହିବ। ଦିନର ଶେଷ ଭାଗରେ ଆପଣ ଆପଣଙ୍କର ସମସ୍ତ ଅଧୁରା କାମ ପୂରା କରିବେ। ଲଭ୍ ଲାଇଫ୍ ପାଇଁ ଦିନଟି ଅତି ଉତ୍ତମ ଅଟେ। ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଘଟୁଅଛି, ଚାହୁଁଥିବା ସାହାଯ୍ୟ ପାଇବେ। ତେବେ ଆଜି ଆପଣଙ୍କ ଘର ପରିବାର ଭିତରେ ସ୍ଥିତି କିଛି ଚିନ୍ତାଜନକ ରହିପାରେ। ଏପରି ସ୍ଥିତିରେ ଆପଣ ନିଜର ଜୀବନସାଥୀକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତ କିଛି ବି ଅସୁବିଧା ରହିବ ନାହିଁ। ବାକି ପ୍ରତ୍ୟେକଟି କ୍ଷେତ୍ର ଆଜି ଆପଣଙ୍କ ପାଇଁ ଶୁଭ। ଛାତ୍ରଛାତ୍ରୀମାନେ କ୍ରୀଡ଼ାପ୍ରିୟ ହେବେ। ମନଟି ସର୍ବଦା ଖୁସି ରହିବ। ବହୁତ ଦିନରୁ ଲାଗି ରହିଥିବା କୌଣସି ଗୋଟିଏ ସମସ୍ୟାର ସମାଧାନର ବାଟ ଖୋଜିପାରିବେ। ଯଦି ଆପଣ ପୁଞ୍ଜିନିବେଶ କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତି, ତାହେଲେ ଭାବିଚିନ୍ତି ପୁଞ୍ଜିନିବେଶ କରନ୍ତୁ। ଆଜି ଜମିଜମାର ବିବାଦ ତୁଟିବାର ସମ୍ଭାବନା ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଜୟଯୁକ୍ତ ହେବେ। ଯାତ୍ରା କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ନାରୀମାନେ ଘର ସଜାଇବା କାମରେ ବ୍ୟସ୍ତ ରହିବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ।
ଶରୀର ଆରୋଗ୍ୟ ରହିବ, ମନ ପ୍ରସନ୍ନ ଓ ଦାନ ଧର୍ମ ପ୍ରତି ମନ ବଳିବ, ବକେୟା କାମ ସବୁ ସମ୍ପନ୍ନ କରିବାରେ ସକ୍ଷମ ହେବେ, ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ, ନିଜର ଅହଂକାରକୁ ଦୂର କରି ମିତ୍ର ଓ ପରିଜନଙ୍କର ସହଯୋଗ ନିଅନ୍ତୁ। ଏମିତି କଲେ ଆପଣ ସଫଳ ହେବେ, ଆପଣ ଆପଣଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଆଗ୍ରହୀ ହେବେ, ପରିବାରକୁ ନେଇ ରହିଥିବା ସମସ୍ୟା ଦୂର ହେବ, ମନ ମଧ୍ୟରେ ଆନନ୍ଦ ଅନୁଭବ କରିବେ, ପୂର୍ବରୁ କରାଯାଇଥିବା କୌଣସି କାର୍ଯ୍ୟରେ ସଫଳତା ଲାଭ କରିବେ, ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ସମୟରେ କରି ଖୁସି ହେବେ। ଆଜି ଆପଣଙ୍କ ଉର୍ଜାର ସ୍ତର ଦେଖିବା ଭଳି ରହିବ। ଜମିଜମା କ୍ଷେତ୍ରରେ ଆଜି ବାଦ ବିବାଦ ସମାଧାନ ହେବ, କୋର୍ଟ କଚେରୀ ମାମଲାରେ ଆପଣ ଜୟଯୁକ୍ତ ହେବେ, ପୁଞ୍ଜିନିବେଶ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ, ଆଜି ଭ୍ରମଣରେ ଆନନ୍ଦ ମିଳିବ, ଅଫିସରେ ଆଜି ଆପଣଙ୍କର କାମକୁ ପ୍ରଶଂସା କରାଯିବ, ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ, ଆଜି ଦିନରେ ଆର୍ଥିକ ଲାଭ ହେବ, ଆଜି ଆପଣଙ୍କ ବାକରେ ମିଠାପଣ ରହିବ, ଆଜି ଆପଣଙ୍କ କର୍ମକ୍ଷେତ୍ରରେ ଅଧିକ ଲାଭବାନ ହେବେ, ବ୍ୟବସାୟୀମାନେ ନିଜର ବ୍ୟବସାୟରେ ଉନ୍ନତି ପାଇଁ ଠୋସ୍ ଯୋଜନା ପ୍ରସ୍ତୁତ କରିପାରନ୍ତି, ଏହା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଚାକିରିଆଙ୍କ ଲାଗି ଦିନଟି ଅନୁକୂଳ ଅଟେ, ଅଚାନକ ଧନ ଲାଭ ହେବ, ଅଟକି ରହିଥିବା ଧନ ଆଜି ଆପଣ ପ୍ରାପ୍ତ କରିବେ, ଫସି ରହିଥିବା ଧନ ଫେରିଆସିବ, ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ, ଆୟ ଖୁବ୍ ଭଲ ରହିବ, ପାରିବାରିକ ଜୀବନ ଖୁବ୍ ସୁଖପୂର୍ଣ୍ଣ ରହିବ, ମହିଳାମାନେ ଗୃହ ନିପୁଣ ରହିବେ, ପରିବାର ସହିତ କୌଣସି ଏକ ମନୋରମ ଜାଗାକୁ ବୁଲିବାକୁ ଯାଇପାରନ୍ତି। ଗୃହକୁ ଆଜି କିଛି ନୂଆ ଜିନିଷ କିଣିବାର ଯୋଗ ରହିଛି, ସ୍ତ୍ରୀଙ୍କର ପ୍ରେରଣା ପାଇବେ, ସ୍ତ୍ରୀଙ୍କ ସହଯୋଗ ପାଇବେ। ଛାତ୍ରଛାତ୍ରୀଙ୍କ ଲାଗି ଆଜି ଦିନଟି ଅତ୍ୟନ୍ତ ଶୁଭ, ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଆଜ୍ଞା ମାନି ଚଳିବେ, ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ହିଁ ରହିବ, ଆଜି କୌଣସି ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ଆଜି ସଫଳତା ପାଇବାର ଦିନଟି, ପ୍ରତ୍ୟେକଟି ଦୃଷ୍ଟିରୁ ଆଜି ଆପଣଙ୍କ ଲାଗି ସଫଳତା ପାଇବାର ଦିନଟିଏ, ତ ଏହାର ଭରପୁର ଲାଭ ଉଠାନ୍ତୁ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ମନ ଦୁର୍ବଳ ହେବ, ଭାତୃ ବିବାଦ ପାଇଁ ଅଶାନ୍ତି ଉପୁଜିବ, ଅହେତୁକ ଅଶାନ୍ତି ବଢ଼ିବ, ପୈତୃକ ସମ୍ପତ୍ତି ଭାଗବାଣ୍ଟ ହୋଇପାରେ, ମାମଲା ଆପଣଙ୍କ ବିପକ୍ଷରେ ଯାଇପାରେ, ଜୀବନସାଥୀଙ୍କ ସହିତ ମତଭେଦ ଓ ମତଦ୍ୱନ୍ଦ୍ୱ ଦେଖାଦେଇପାରେ, ସେଥିପାଇଁ ଆପଣ ଆଜି କଟୁ ଶବ୍ଦର ବ୍ୟବହାର କରନ୍ତୁ ନାହିଁ ଏବଂ ଅନ୍ୟର ମନକୁ କଷ୍ଟ ଦେଲା ଭଳି ଶବ୍ଦ କେବେ ବି କୁହନ୍ତୁ ନାହିଁ। ମନରେ ଅଶାନ୍ତି ଅନୁଭବ କରିବେ, ପରିସ୍ଥିତିରୁ ଭୟ ଉପୁଜିବ, ଅଯଥା ଶତ୍ରୁ ବିବାଦରେ ପଡ଼ିପାରନ୍ତି, ତ ଆଜି କାହାକୁ ବି ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ ଓ ଆପଣଙ୍କର କୌଣସି ଗୁପ୍ତ କଥା କାହାରିକୁ ବି କୁହନ୍ତୁ ନାହିଁ। ନିଶାଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ, କାରଣ ସମ୍ମାନହାନିର ଯୋଗ ଆଜି ଅଛି, ଅଯଥାରେ କୌଣସି ଏକ ବିବାଦରେ ଫସିପାରନ୍ତି, ସେଥିପାଇଁ ଆପଣ ଯେତେ ସମ୍ଭବ ଆଜି ମୌନ ରୁହନ୍ତୁ ଓ କଥା ହେବା ସମୟରେ ବାକ୍ ସଂଯମତା ଅବଲମ୍ବନ କରନ୍ତୁ। କଷ୍ଟେ ମଷ୍ଟେ ଅନିଚ୍ଛା ସତ୍ତ୍ୱେ କାର୍ଯ୍ୟନିର୍ବାହ କରିବେ, ଆୟ ତୁଳନାରେ ବ୍ୟୟ ଅଧିକା ହେବା କାରଣରୁ ଚିନ୍ତିତ ରହିବେ, ବ୍ୟାପାରୀମାନେ ନିଜର ବ୍ୟାପାରକୁ ବଢ଼ାଇବା ପାଇଁ କିଛି ସ୍ଥାନକୁ ଯିବା ଆସିବା କରିବାକୁ ପଡ଼ିପାରେ, ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବାରେ ବାଧା ଉପୁଜିପାରେ, ଜୀବନସାଥୀଙ୍କ ସହିତ ମତଦ୍ୱନ୍ଦ୍ୱ ଓ ମତଭେଦ ଦେଖାଦେଇପାରେ, ସେଥିପାଇଁ ଆଜି ଆପଣ କଟୁ ଶବ୍ଦର ବ୍ୟବହାର କରନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, ଆଜି ଆପଣଙ୍କର ଛୋଟମୋଟ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ମୁଣ୍ଡବିନ୍ଧା ଓ ଆଣ୍ଠୁଗଣ୍ଠି ପରି କିଛି ଶାରୀରିକ ଅସୁବିଧା ଭୋଗିପାରନ୍ତି, କିନ୍ତୁ ଆର୍ଥିକ ପକ୍ଷ ମଜବୁତ ରହିବ, ଖର୍ଚ୍ଚ କମ୍ ଓ ଆୟ ଅଧିକ ରହିବ, ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ, ପିତାଙ୍କର ସହଯୋଗ ପ୍ରାପ୍ତ ହେବ, ବନ୍ଧୁମିଳନ ସହ ଉତ୍ତମ ଭୋଜନର ଯୋଗ ରହିଛି, କ୍ରୀଡ଼ାବିତ୍ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଦିନଟି ଶୁଭ ଅଛି, ବ୍ୟବସାୟୀମାନେ ଆଶା ମୁତାବକ ଲାଭପ୍ରାପ୍ତ କରିବେ, ଛାତ୍ରଛାତ୍ରୀମାନେ ଜିଦି ସ୍ୱଭାବ ରହିବେ, ଗୁରୁଜନମାନଙ୍କର ଆଜ୍ଞାଙ୍କୁ ଅବମାନନା କରି ପଶ୍ଚାତ୍ତାପ କରିବେ, ପୁଞ୍ଜିନିବେଶ କ୍ଷେତ୍ରରେ କାବ କରୁଥିଲେ ଆଜି ଆପଣ ପୁଞ୍ଜିନିବେଶରୁ ନିବୃତ ରୁହନ୍ତୁ, ଗୃହିଣୀମାନଙ୍କ ପାଇଁ ଆଜି ଦିନଟି ଅଶୁଭ ଅଟେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ, ଶାରୀରିକ ସୁସ୍ଥତା ବଜାୟ ରହିବ, ମନ ପ୍ରଫୁଲ୍ଲ ଓ ଆନନ୍ଦିତ ରହିବ, ଆଜି ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ, ଆଜି ଆପଣ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିବେ, ଆଜି ଆପଣଙ୍କ ଭାଗ୍ୟର ସହଯୋଗ ପ୍ରାପ୍ତ ହେବ, ଆୟରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହେବ, ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ, ଅନୁଭୂତି ଓ ଦକ୍ଷତା ବଢ଼ିବ, ବିଳାସମୟ ଦ୍ରବ୍ୟ ପ୍ରାପ୍ତ କରିପାରନ୍ତି, ମହିଳାମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ, ଜୀବନସାଥୀଙ୍କ ସହିତ କୌଣସି ଏକ ମନୋରମ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, ଘର ଓ ପରିବାରରେ ସମସ୍ତଙ୍କର ପ୍ରିୟଭାଜନ ହେବେ, ପୁଞ୍ଜିନିବେଶ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଆପଣ ଆଜି ପୁଞ୍ଜିନିବେଶ କରିପାରନ୍ତି, ଜମିଜମା
ମାଲି ମକଦ୍ଦମାରେ ବିଜୟୀ ହେବେ। ଆଜି ଆପଣଙ୍କର ଶତ୍ରୁ ଦମନ ଯୋଗ ରହିଛି। ଶତ୍ରୁ ଚାହିଁଲେ ବି ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଆଜି ବନ୍ଧୁ ମିଳନ ଯୋଗ ରହିଛି। ଯାତ୍ରା ଆଜି ଆପଣଙ୍କ ପାଇଁ ଶୁଭଙ୍କର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଉଭୟ ଉଭୟଙ୍କୁ ବୁଝିପାରିବେ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ଆଜି ଆପଣଙ୍କ ଜୀବନରେ ପରିବର୍ତ୍ତନ ପାଇଁ କୌଣସି ଏକ ନିଷ୍ପତ୍ତି ନେଇପାରନ୍ତି ଏବଂ ଏହା ଆପଣଙ୍କ ଲାଗି ଲାଭକାରୀ ସାବ୍ୟସ୍ତ ହେବ। ଆଜି ଦିନଟି ଆନନ୍ଦ ଉଲ୍ଲାସ ଭରା ରହିବ। ଅଟକି ରହିଥିବା ଦିଗରୁ ଅର୍ଥ ପ୍ରାପ୍ତ କରିବେ। ପରିବେଶ ସୁଖକର ରହିବ। ବେପାରୀମାନଙ୍କ ପାଇଁ ଆଜି ଦିନଟି ଅତ୍ୟଧିକ ଶୁଭ। ଆବଶ୍ୟକତାଠୁ ଅଧିକ ଲାଭପ୍ରାପ୍ତ କରିବେ। ବେପାରକୁ ବଢ଼ାଇବା ପାଇଁ କୌଣସି ଏକ ନୂଆ ଯୋଜନା ପ୍ରସ୍ତୁତ କରିବେ। ଚାକିରିଆଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭଙ୍କର ରହିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତି ଉପରିସ୍ଥ ଅଧିକାରୀଙ୍କ ପ୍ରିୟଭାଜନ ହେବେ। ଅଫିସ କାର୍ଯ୍ୟରେ ସମ୍ମାନିତ ଓ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ରହିବ। ଗୁରୁଜନଙ୍କ ଆଜ୍ଞା ମାନି ଚଳିବେ। ବନ୍ଧୁଙ୍କ ସହଯୋଗ ପ୍ରାପ୍ତ କରିବେ। କୌଣସି ଏକ ସ୍ଥାନରୁ ସୁଖବର ପ୍ରାପ୍ତ ହେବ। ଅବିବାହିତଙ୍କ ଲାଗି ଘରକୁ ବିବାହ ପ୍ରସ୍ତାବ ଆସିପାରେ। ଗୃହକୁ ବନ୍ଧୁ ଆଗମନ ହେବ। ଆଜି ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ତ ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କ ଲାଗି ସମ୍ପୂର୍ଣ୍ଣ ଭଲ। ସ୍ୱାସ୍ଥ୍ୟରେ କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। ମନ ପ୍ରସନ୍ନ ରହିବ। ପୂର୍ବ ଯୋଜନା ମୁତାବକ ପ୍ରତ୍ୟେକଟି କାର୍ଯ୍ୟ ସଠିକ ଭାବେ ସମ୍ପାଦନ କରିବେ। ରୋଜଗାର ସ୍ଥିର ରହିବ, ଅର୍ଥାତ୍ ଆୟ ପୂର୍ବଭଳି ରହିବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ତ ଆଜି କୌଣସି ଅବସରକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ସାମାନ୍ୟ ଭଳି ଲାଗୁଥିଲେ ମଧ୍ୟ ଆପଣଙ୍କର ଗୋଟିଏ ନିର୍ଣ୍ଣୟ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଶୁଭଙ୍କର ହେବ। ନିବେଶ କ୍ଷେତ୍ରରେ ଆଜି ଆପଣ ସଫଳତା ପାଇବେ। ଜମିଜମାରେ ଲାଗି ରହିଥିବା ବିବାଦ ଆଜି ତୁଟିଯିବ। କୋର୍ଟ କଚେରୀ ମାମଲାରେ ଆପଣ ଜୟଯୁକ୍ତ ହେବେ। ଆଜି ବହୁତ ଆଶାବାଦୀ ହେବେ। ଆଜି ଉର୍ଜାବାନ ହେବେ। ଶିକ୍ଷା କ୍ଷେତ୍ରରେ ଆଗ୍ରହ ବଢ଼ିବ। କୌଣସି ଶୁଭ ସମାଚାର ପ୍ରାପ୍ତ ହେବ। ସନ୍ତାନକୁ ନେଇ ସମସ୍ୟା କମ୍ ରହିବ। ସନ୍ତାନମାନଙ୍କର ପାଠପଢ଼ାକୁ ନେଇ ସ୍ଥିତି ଅନୁକୂଳ ରହିବ। କିଛି ନୂଆ କରିବା ପାଇଁ ଆଜି ଆପଣଙ୍କ ମନରେ ଆଶା ସଞ୍ଚାର ହେବ ଏବଂ ଏହା ଆପଣଙ୍କ ପାଇଁ ଲାଭଙ୍କର ନିଶ୍ଚିତ ହେବ। ଉନ୍ନତିଶୀଳ ଓ ପ୍ରତିଭାବାନ ଏହି ଦୁଇଟି ଶବ୍ଦ ଆପଣଙ୍କ ଲାଗି ସମ୍ପୂର୍ଣ୍ଣ ବସୁଅଛି। ମନରେ ପବିତ୍ରତା ରହିବ। ଶାନ୍ତ ସ୍ୱଭାବର ରହିବେ। ପ୍ରତ୍ୟେକ କାର୍ଯ୍ୟକୁ ସକାରାତ୍ମକ ଦିଗରେ ଚିନ୍ତା କରିବେ ଏବଂ ଏହା ଆପଣଙ୍କୁ ଆଗାମୀ ଦିନରେ ସଫଳତା ପ୍ରାପ୍ତ କରିବାରେ ସାହାଯ୍ୟ କରିବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ସେବା କାର୍ଯ୍ୟ ପ୍ରତି ମନ ବଳିବ। କୌଣସି ଏକ ମନୋରମ ସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି। ସାଙ୍ଗସାଥୀଙ୍କ ମେଳରେ ଦିନଟି କଟିବ। ନୂତନ ଆୟର ପନ୍ଥା ଆପଣଙ୍କ ସମ୍ମୁଖକୁ ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ। ଦାମ୍ପତ୍ୟ ଜୀବନ ସୁଖଶାନ୍ତିମୟ ରହିବ। ନାରୀମାନେ ଆଜି ଉଚ୍ଚ ପ୍ରଶଂସିତ ହେବେ। ଘର ଲୋକଙ୍କଠାରୁ ନାରୀମାନଙ୍କୁ ଆଜି ପ୍ରଶଂସା ମିଳିବ। ତେବେ ଗୋଟିଏ କଥା ମନେ ରଖନ୍ତୁ, ଅସଫଳ ହେବା ଜୀବନର ଗୋଟିଏ ଅଙ୍ଗ ଅଟେ। ଏହାକୁ ନେଇ ବିଚଳିତ ଓ ବିବ୍ରତ ହେବେ ନାହିଁ। ଯଦି ଆପଣ ଅସଫଳ ହୋଇଛନ୍ତି, ତେବେ ଜାଣନ୍ତୁ ଯେ ଆପଣ ଏଥିରୁ କିଛି ଶିଖିଛନ୍ତି। ଅସଫଳତାର ପାହାଚ ଚଢ଼ି ହିଁ ସଫଳତା ପ୍ରାପ୍ତ କରିହୁଏ। ସେଥିପାଇଁ ବିବ୍ରତ ହୁଅନ୍ତୁ ନାହିଁ। ଏହି ନିୟମକୁ ପାଳନ କରିବେ ତ ଜୀବନରେ ନିଶ୍ଚିନ୍ତ ରୂପେ ସଫଳତା ପାଇବେ। ଏବେ ଜାଣିବା ତୁଳାରାଶି ବିଷୟରେ। ଆଜିର ଦିନରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ। ଚାକିରିରେ ସ୍ଥଗିତ ଥିବା କାମ ପୂରା ହେବ। ଯଦି ଆପଣଙ୍କ ଗୃହରେ ଛୋଟ ଛୋଟ ସମସ୍ୟା ରହୁଛି, ତାହେଲେ ଆଜି ଦିନରେ ତାହା ପରିବର୍ତ୍ତନ ଘଟିବ। ଏ ସମସ୍ୟା ଆଉ ରହିବ ନାହିଁ। ଆଜି ଆପଣଙ୍କ ପ୍ରୟାସ କିମ୍ବା ଅନ୍ୟ କାହା ଦ୍ୱାରା ଏ କାର୍ଯ୍ୟ ସମ୍ପନ୍ନ ହେବ। ଯଦି ଆପଣ ଯୌଥ ପରିବାରରେ ରହୁଛନ୍ତି, ତାହେଲେ ଅନ୍ୟମାନଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। ଝଗଡ଼ାଠୁ ଯେତେଦୂର ସମ୍ଭବ ଦୂରେଇ ରୁହନ୍ତୁ। ଆଜି ଲଭ୍ ଲାଇଫ୍ ପାଇଁ ଦିନଟି ଅନୁକୂଳ ନୁହେଁ। ଅହଂକାରଠାରୁ ଆଜି ଦୂରେଇ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ନିର୍ଣ୍ଣୟ ଆପଣଙ୍କ ପକ୍ଷରେ ରହିପାରେ। ଜମିଜମା କ୍ରୟ ବିକ୍ରୟରେ ଆଜି ଆପଣ ଲାଭାନ୍ୱିତ ହେବେ। ଆପଣ ଯଦି ପୁଞ୍ଜିନିବେଶ କ୍ଷେତ୍ରରେ କାମ କରୁଥାନ୍ତି, ତାହେଲେ ଆଜି ପୁଞ୍ଜିନିବେଶ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଭଲ। ପ୍ରତ୍ୟେକ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ଜାରି ରଖିବେ। ବିଫଳତାରୁ ମଧ୍ୟ ଲାଭପ୍ରାପ୍ତ ହେବ। ଯଦି ଆପଣଙ୍କୁ କୌଣସି ସହଯୋଗର ଆବଶ୍ୟକତା ଅଛି, ତେବେ ଆପଣ ନିଜ ଘର ଲୋକଙ୍କଠାରୁ କିମ୍ବା ଅତି ନିଜର ଲୋକମାନଙ୍କଠାରୁ ଏହା ଆପଣ ଗ୍ରହଣ କରିପାରନ୍ତି। ଏମିତି କଲେ ଆପଣଙ୍କ ପାଇଁ ଲାଭକାରୀ ରହିବ। ଦିନର ଶେଷ ଭାଗରେ ଆପଣଙ୍କର ସମସ୍ତ ଅଧୁରା କାମ ପୂରା ହେବ। ବେପାର ବାଣିଜ୍ୟରେ ଆଜି ଲାଭବାନ ହେବେ। ଆଧ୍ୟାତ୍ମିକ ଓ ସାମାଜିକ କାମରେ ଆଜି ମନ ଦେବେ। ଗୁରୁଜନଙ୍କଠାରୁ ପରାମର୍ଶ ନିଅନ୍ତୁ। ମହିଳାମାନେ ଆଜି ପରିଶ୍ରମୀ ହେବେ। ଗୃହ କାର୍ଯ୍ୟରେ ମନ ଦେବେ। ଘର ସଜା ଆଦି କାର୍ଯ୍ୟ ମହିଳାଙ୍କ ଦ୍ୱାରା ଆଜି ଭଲ ହେବ। ଆଜି ମହିଳାମାନେ ସମସ୍ତଙ୍କର ପ୍ରିୟଭାଜନ ହେବେ। ହଜିଯାଇଥିବା ଦ୍ରବ୍ୟ ଆଜି ଫେରିପାଇବେ। କେହି ଯଦି ଆପଣଙ୍କଠାରୁ ଧାରରେ ନେଇଥାନ୍ତି ପଇସା ପତ୍ର, ଆଜି ସେହି ଧାର ପଇସା ଫେରସ୍ତ ପାଇବେ।
ପଡ଼ୋଶୀମାନଙ୍କ ସହିତ ଆଜି ଉତ୍ତମ ସମ୍ପର୍କ ବଜାୟ ରହିବ। ଆଜି ଆପଣ ଆଶାବାଦୀ ହେବେ ଓ ଭଲ କାର୍ଯ୍ୟ କରି ଖୁସି ହେବେ। ଆଜି ଆପଣ କାହାକୁ ସାହାଯ୍ୟ ସହଯୋଗ କରି ଆନନ୍ଦିତ ହେବେ। ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ରହିପାରେ, କିନ୍ତୁ ଏହା ବେଶୀ ଆପଣଙ୍କୁ ପ୍ରଭାବିତ କରିପାରିବ ନାହିଁ। କିନ୍ତୁ ଆପଣଙ୍କୁ ଟିକିଏ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଆପଣ ବାହାର ଖାଦ୍ୟରୁ ସମ୍ପୂର୍ଣ୍ଣ ରୂପେ ଆଜି ଦୂରେଇ ରୁହନ୍ତୁ ଆଉ ଆପଣଙ୍କ ସ୍ୱାସ୍ଥ୍ୟକୁ ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବେପାର ବାଣିଜ୍ୟରେ ଆଜି ଉନ୍ନତି ପରିଲକ୍ଷିତ ହେବ, ବେପାରରେ ଆଜି ଭଲ ଲାଭ ହେବ ଆଉ ପୂର୍ବ ଯୋଜନା ସବୁ ଫଳବର୍ତ୍ତୀ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ମନ ବିଚଳିତ ରହିବ, ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ରହିବ ଓ ଆପଣ ଆଜି ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ଦେଖାଯିବ। ଅଚାନକ କଳହରେ ପଡ଼ିପାରନ୍ତି, ବାଧ୍ୟ ହୋଇ ଅକାର୍ଯ୍ୟ କରିପାରନ୍ତି। ଆଜି ବିଶେଷ ଭାବରେ କୁସଙ୍ଗ ଓ ଖରାପ ମିତ୍ରମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନରେ ନାନା ସମସ୍ୟା ଦେଖାଦେବ। ଆଜି କୌଣସି ଏକ ବଡ଼ ନିର୍ଣ୍ଣୟ ନେବା ପୂର୍ବରୁ ଅତି କମରେ 10 ଥର ଭାବିବାକୁ ପଡ଼ିବ, କାରଣ ଆଜି ଆପଣ କିଛି ଭୁଲ ନିର୍ଣ୍ଣୟ କରିପାରନ୍ତି। ଆମୋଦ ପ୍ରମୋଦ ପ୍ରତି ଆକର୍ଷଣ ବଢ଼ିବ। ଯାନବାହନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବ। ପଡ଼ୋଶୀମାନଙ୍କ ସହ ସମ୍ପର୍କରେ ତିକ୍ତତା ଦେଖାଦେବ। ପୂର୍ବ ଯୋଜନା ଅନୁସାରେ କୌଣସି କାର୍ଯ୍ୟ କରିବାରେ କୌଣସି ନା କୌଣସି ବାଧା ଉପୁଜିବ। ଯାତ୍ରା ଆଦିରେ ଖର୍ଚ୍ଚ ବଢ଼ିବ। କୌଣସି ନିକଟ ସମ୍ପର୍କୀୟ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି, ସେଥିପାଇଁ ଆଜି ଆପଣ କାହାକୁ ଆବଶ୍ୟକତାଠାରୁ ଅଧିକ ବିଶ୍ୱାସ କରିବା ଅନୁଚିତ। ନିଜର କୌଣସି ଗୁପ୍ତ କଥା କାହାରିକୁ ବି କୁହନ୍ତୁ ନାହିଁ, ଏହାଦ୍ୱାରା ଆପଣ ନିଶ୍ଚିନ୍ତ ସମସ୍ୟାରେ ପଡ଼ିବେ। ଇଚ୍ଛା ନଥିଲେ ମଧ୍ୟ ଆଜି କୌଣସି ଗୋଟିଏ କାର୍ଯ୍ୟକୁ ଆପଣଙ୍କୁ ବାଧ୍ୟ ହୋଇ କରିବାକୁ ପଡ଼ିବ। ଲଭ୍ ଲାଇଫ୍ ପାଇଁ ଆଜି ଦିନଟି ଭଲ ନୁହେଁ। ମନ ବ୍ୟାକୁଳ ରହିବ। ହଠାତ୍ କୌଣସି କଳହରେ ଆପଣ ଜଡ଼ିତ ରହିପାରନ୍ତି, ସେଥିପାଇଁ ସାବଧାନ ରୁହନ୍ତୁ। ଯୋଜନାରେ ତ୍ରୁଟି ଦେଖାଦେବ। ବନ୍ଧୁ ସହଯୋଗ ମିଳିବ ନାହିଁ। ଅବାଞ୍ଛିତ ପରିସ୍ଥିତି ଉପୁଜିବ। ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଦେଖାଦେବ। ବୃଥା ଆଲୋଚନାରେ ସମୟ ନଷ୍ଟ କରି ପଶ୍ଚାତ୍ତାପ କରିବେ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସହଯୋଗ ମିଳିବ ନାହିଁ, ପରିଶ୍ରମ ବୃଥା ହେବ। ମିତ୍ରଙ୍କଠାରୁ ମିଳିଥିବା ଧୋକା ଆପଣଙ୍କ ଚିନ୍ତା ବଢ଼ାଇବ। ଆଜି ଆପଣଙ୍କ ରାଶିରେ ଘାତ ଚନ୍ଦ୍ର ହେତୁ ପ୍ରତ୍ୟେକଟି କାର୍ଯ୍ୟକୁ ସତର୍କତାର ସହିତ କରନ୍ତୁ। ଯାନବାହନ ଚଳାଇଲା ବେଳେ ସାବଧାନତା ଅବଲମ୍ବନ କରନ୍ତୁ ଓ ଆଜି ଦୂରଯାତ୍ରା କରୁଥିଲେ ସାବଧାନ ଓ ସତର୍କ ରୁହନ୍ତୁ। ବାକ୍ ସଂଯମତା ରକ୍ଷା କରନ୍ତୁ। କାହା ସହିତ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ପୁଞ୍ଜିନିବେଶ କ୍ଷେତ୍ରରେ କାମ କରୁଥିଲେ ଆଜି ସମ୍ପୂର୍ଣ୍ଣ ରୂପେ ପୁଞ୍ଜିନିବେଶରୁ ବିରତ ରୁହନ୍ତୁ। ଜମିଜମା ମାଲିମକଦ୍ଦମାରେ ଆପଣ ଆଜି ପରାଜୟ ହେବେ, ଅଯଥା ଅସୁବିଧାରେ ପଡ଼ିପାରନ୍ତି। ଏବେ ଜାଣିବା ଧନୁରାଶି ବିଷୟରେ। ଦେହ ଓ ମନ ଆଜି ଆପଣଙ୍କର ଭଲ ରହିବ। ସାଙ୍ଗସାଥୀଙ୍କ ମହଲରେ ଆଜି ଦିନ କଟିବ। ଆୟ ଓ ବ୍ୟୟ ସମାନ ରହିବ। ଆଜି ଯେତେ ବାଧା ଆସିଲେ ବି ଆପଣଙ୍କ କାର୍ଯ୍ୟରେ ଆପଣ ଅଗ୍ରଗତି କରେଇବେ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। କୌଣସି କାରଣରୁ ଯଦି ଆପଣଙ୍କର କିଛି ସମସ୍ୟା ଲାଗି ରହିଥାଏ ତେବେ ଆଜି ଦୂର ହେବ। ଖରାପ ମିତ୍ର ଓ କୁସଙ୍ଗଠାରୁ ଆଜି ଯେତେଦୂର ସମ୍ଭବ ଦୂରେଇ ରୁହନ୍ତୁ ଓ ସଠିକ୍ ଓ ଉଚ୍ଚ ଭାବ ସମ୍ପନ୍ନ ବ୍ୟକ୍ତିଙ୍କ ସହିତ ମିଳାମିଶା କରନ୍ତୁ, ଏହାଦ୍ୱାରା ଜୀବନରେ ସଫଳ ରହିବେ। ବେଳେବେଳେ ଆପଣଙ୍କର ଉତ୍ସାହ ବଦଳରେ ନିରାଶ ଆସିଯାଉଛି, ସେଥିପ୍ରତି ଚିନ୍ତା କରନ୍ତୁ ନାହିଁ, ଯାହାଫଳରେ ଜୀବନ ଅସହନୀୟ ହୋଇଯାଉଛି। କିନ୍ତୁ ଧୈର୍ଯ୍ୟ ଓ ନିଷ୍ଠାର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସଫଳ ରହିବେ। ଆଜି ଆପଣଙ୍କର ଧନ ସଞ୍ଚୟ ପ୍ରତି ମନ ବଳିବ। ଅଯଥା କଳହରୁ ରକ୍ଷା ପାଇବେ। କୌଣସି ଏକ ସୁସମ୍ବାଦ ପାଇ ଖୁସି ହେବେ। ବନ୍ଧୁଙ୍କ ସହଯୋଗରେ ଖୁସି ହେବେ। ଆଜି ଆନନ୍ଦ ପ୍ରମୋଦରେ ଦିନଟି କଟିବ। ଲଭ୍ ଲାଇଫ୍ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆଜି ନୂତନ ବସ୍ତ୍ର କିମ୍ବା ଗୃହ ସାମଗ୍ରୀ କ୍ରୟ କରିପାରନ୍ତି। ନୂତନ କାର୍ଯ୍ୟ ଆଜି ଆରମ୍ଭ କଲେ ଅତ୍ୟନ୍ତ ଭଲ। ଆଜି ଜୀବନ ଆପଣଙ୍କର ଆଡ଼ମ୍ବରପୂର୍ଣ୍ଣ ରହିବ। ଅପରାହ୍ନରେ ଆଜି କୌଣସି ଏକ ମନୋରଞ୍ଜନ କାର୍ଯ୍ୟକ୍ରମ କିମ୍ବା ଭୋଜିଭାତରେ ଯୋଗ ଦେବେ। ବ୍ୟବସାୟ ଭଲରେ ଚାଲିବ। ବ୍ୟବସାୟୀମାନେ ଇଚ୍ଛା ମୁତାବକ ଲାଭପ୍ରାପ୍ତ କରିବେ। ଚାକିରିଆଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ସହଯୋଗୀଙ୍କ ସହଯୋଗ କର୍ମକ୍ଷେତ୍ରରେ ଆପଣଙ୍କୁ ଆନନ୍ଦମୟ କରିବ। ହସଖୁସିରେ ଆଜି ସମ୍ପୂର୍ଣ୍ଣ ଦିନଟି କଟିବ। ପୂର୍ବ ଯୋଜନା ଫଳବତୀ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଜି ସ୍ୱାଦିଷ୍ଟ ଭୋଜନର ମଜା ନେବେ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁରତାପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। କୌଣସି ଦିଗରୁ ଶୁଭବାର୍ତ୍ତା ମିଳିବ। ଆଜି ମିତ୍ର ଲାଭର ଯୋଗ ଅଛି। ବହୁତ ଦିନରୁ କୌଣସି ଏକ ଆଶା ଚରିତାର୍ଥ ହେବ। ନିବେଶ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଆଜି ପୁଞ୍ଜିନିବେଶ କରିପାରିବେ। ନୂତନ ଜାଗା ବାଡ଼ିକି କ୍ରୟ କରିବା ପାଇଁ ଚାହୁଁଥିଲେ ଆଜି କ୍ରୟ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ଏବେ ଜାଣିବା ମକର ରାଶି ବିଷୟରେ।
ଆଜି ଦିନଟି ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହିବ। ହଠାତ୍ କିଛି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ମନ ବିଚଳିତ ହେବ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ଡାକ୍ତରଙ୍କ ପରାମର୍ଶ ଲୋଡ଼ିପାରନ୍ତି। ସେଥିପାଇଁ ଆଜି ଆପଣ ବିଶେଷ ଭାବେ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ଆଜି ବାହାରର ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ବାରଣ କରନ୍ତୁ, ଶରୀରର ଯତ୍ନ ନିଅନ୍ତୁ, ଅବହେଳା କରନ୍ତୁ ନାହିଁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ଆପଣଙ୍କର ଯାତ୍ରାରେ ବିଘ୍ନ ଘଟିପାରେ, ଅଜାଣତରେ ପ୍ରତାରିତ ହୋଇପାରନ୍ତି, ପ୍ରିୟ ବ୍ୟକ୍ତିଙ୍କ ସହିତ ମନାନ୍ତର ଦେଖାଦେବ। ଯଦି ଆପଣ ପୁଞ୍ଜିନିବେଶ କ୍ଷେତ୍ରରେ କାମ କରୁଥାନ୍ତି, ତାହେଲେ କେବେ ବି ବଡ଼ ଧନ ନିବେଶ କରନ୍ତୁ ନାହିଁ, ଛୋଟ ନିବେଶ କରିପାରନ୍ତି। ଆଜି ଆପଣଙ୍କ ଦ୍ୱାରା ଭୁଲ ନିର୍ଣ୍ଣୟ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କୁ ପଡ଼ୋଶୀମାନେ କିଛି ଅସୁବିଧାରେ ପକାଇପାରନ୍ତି, ଯେତେଦୂର ସମ୍ଭବ ଆଜି ପଡ଼ୋଶୀମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଜି କ'ଣ କରିବେ ଆଉ କ'ଣ ନ କରିବେ ତାହା ଆପଣ ଜାଣିପାରିବେ ନାହିଁ। ଅଧିକ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ଫଳବତୀ ହେବାରେ କିଛି ନା କିଛି ବାଧା ଉପୁଜିବ, ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଭାବେ ଖରାପ ମିତ୍ର, କୁସଙ୍ଗ ଓ ଖରାପ ପଡ଼ୋଶୀଙ୍କ ଠାରୁ ଦୂରେଇ ରୁହନ୍ତୁ। ବରଂ ଏକା ରୁହନ୍ତୁ, କିନ୍ତୁ ଖରାପ ମିତ୍ର, କୁସଙ୍ଗ ଓ ଖରାପ ପଡ଼ୋଶୀଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ଆପଣ ଅକାରଣରେ ହିଁ ସମସ୍ୟା ଭିତରେ ଛନ୍ଦି ହୋଇପାରନ୍ତି। ମନର କଥାରେ ନ ଯାଇ ବିବେକ ଓ ବୁଦ୍ଧିର ସାହାଯ୍ୟ ନିଅନ୍ତୁ, ଏମିତି କଲେ ଆପଣଙ୍କର ଆଜି କିଛି ଭୁଲ ହେବ ନାହିଁ। କାହାକୁ କିଛି କହିବା ପୂର୍ବରୁ ଆଜି ଚିନ୍ତା ବିଚାର କରି କୁହନ୍ତୁ, କାରଣ କେହି ଆପଣଙ୍କ କଥାକୁ ଅନର୍ଥ କରିପାରେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟକୁ ଧ୍ୟାନପୂର୍ବକ ନିଅନ୍ତୁ। ଜମିବାଡ଼ିକୁ ନେଇ ଭାଇମାନଙ୍କ ସହିତ ମତାନ୍ତର ଓ ମନାନ୍ତର ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ଆଜି ବିଶୃଙ୍ଖଳିତ ହେବେ, ସମୟରେ ଅପଚୟ କରି ପଶ୍ଚାତ୍ତାପ କରିବେ। ବ୍ୟବସାୟୀମାନେ ଘୋର ପ୍ରତିଦ୍ୱନ୍ଦ୍ୱିତାର ସାମ୍ନା କରିବେ, ଆଜି ଆଶାନ୍ୱିତ ଲାଭ ପାଇବେ ନାହିଁ। ଦାମ୍ପତ୍ୟ ଜୀବନ ସାଧାରଣ ରହିବ, ଆଜି ଯେତେଦୂର ସମ୍ଭବ ମୌନ ବ୍ରତ ଅବଲମ୍ବନ କରନ୍ତୁ, କମ୍ କଥା ଓ ବୁଦ୍ଧିବିଚାରୀ କଥା କୁହନ୍ତୁ, କୁସଙ୍ଗ ଠାରୁ ଯେତେଦୂର ସମ୍ଭବ ଦୂରେଇ ରହିଲେ ଭଲ। ସାଙ୍ଗମାନଙ୍କ ସହିତ ଆଜି କୌଣସି ବିଷୟରେ ଆଲୋଚନା କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଆଗକୁ ଅସୁବିଧା କରିପାରେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ସାଧାରଣ ରହିବ, ସ୍ୱାସ୍ଥ୍ୟଭିତ୍ତିକ କିଛି ସମସ୍ୟା ଦେଖାଦେବ, ମୁଣ୍ଡରେ ଭାରିପଣ ରହିବ, ଆଖିର ଆଜି ବିଶେଷ ଯତ୍ନ ନିଅନ୍ତୁ। ଆଜି ଦିନରେ ମୋବାଇଲ କିମ୍ବା କମ୍ପ୍ୟୁଟରର ଅଧିକ ପ୍ରୟୋଗ କରନ୍ତୁ ନାହିଁ, କଷ୍ଟେମଷ୍ଟେ ଅନିଚ୍ଛା ସତ୍ତ୍ୱେ କାର୍ଯ୍ୟନିର୍ବାହ କରିବେ। ଆୟ ତୁଳନାରେ ବ୍ୟୟ ଅଧିକା ହେବା କାରଣରୁ ଚିନ୍ତିତ ରହିବେ। ବ୍ୟାପାରୀମାନେ ନିଜର ବ୍ୟାପାର ବଢ଼ାଇବା ପାଇଁ କିଛି ସ୍ଥାନକୁ ଯିବା ଆସିବା କରିବାକୁ ପଡ଼ିପାରେ। ପୂର୍ବ ଯୋଜନା ମୁତାବକ କିଛି କାମ କରିବାରେ ବାଧା ଉପୁଜିବ, ମନରେ ଅଶାନ୍ତି ଅନୁଭବ କରିବେ, ପରିସ୍ଥିତିରୁ ଭୟ ଉପୁଜିବ, ଅଯଥା ଶତ୍ରୁ ବିବାଦରେ ପଡ଼ିପାରନ୍ତି। ତ ଆଜି ଆପଣ କାହାରୁ କି ବି ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ ଓ ନିଜର କୌଣସି ଗୁପ୍ତ କଥା କାହାରିକୁ କୁହନ୍ତୁ ନାହିଁ। ନିଶାଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ, କାରଣ ଆଜି ସମ୍ମାନହାନିର ଯୋଗ ରହିଛି, ଅଯଥାରେ କୌଣସି ଏକ ବିବାଦରେ ଫସିପାରନ୍ତି। ସେଥିପାଇଁ ଆପଣ ଆଜି ଯେତେ ସମ୍ଭବ ମୌନ ରୁହନ୍ତୁ ଓ ବାକି କଥା ହେବା ସମୟରେ ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ଜୀବନସାଥୀଙ୍କ ସହିତ ମତଭେଦ ଓ ମତଦ୍ୱନ୍ଦ୍ୱ ଦେଖାଦେଇପାରେ, ସେଥିପାଇଁ ଆପଣ ଆଜି କଟୁ ଶବ୍ଦର ବ୍ୟବହାର କରନ୍ତୁ ନାହିଁ ଓ ଅନ୍ୟର ମନରେ କଷ୍ଟ ହେଲାଭଳି ଶବ୍ଦ ଭୁଲରେ ବି କୁହନ୍ତୁ ନାହିଁ, ନଚେତ୍ ସମସ୍ୟା ବଢ଼ିପାରେ। ପାଖ ପଡ଼ୋଶୀଙ୍କ ମିଥ୍ୟା ନିନ୍ଦାର ଶିକାର ହୋଇପାରନ୍ତି, ପଡ଼ୋଶୀମାନେ ଆପଣଙ୍କ ପ୍ରତି ଅସହ୍ୟ ହେବେ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ ଓ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସାଧାରଣ ରହିବ, କିଛି ଗୋଟେ ସାମାନ୍ୟ ଘଟଣାକୁ ନେଇ ଦ୍ୱନ୍ଦ୍ୱ ଉପୁଜିବ, ସେଥିପାଇଁ ଆପଣଙ୍କୁ ଆଜି ବିଶେଷ ଭାବରେ ବାକ୍ ସଂଯମତାର ଆବଶ୍ୟକ ପଡ଼ିବ। ଆଜି ଦିନସାରା ବ୍ୟସ୍ତ ରହିବେ, ଆଜି ଆପଣ ସାମାନ୍ୟ କ୍ରୋଧି ଜଣାଯିବେ, ଆଜି ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ଦେଖାଦେବ, ଟିକେ ଟିକେ କଥାରେ ରାଗିଯିବା ଭଳି ସ୍ଥିତି ଉପୁଜିବ। ତ ଏଥିପାଇଁ ସାବଧାନ ରୁହନ୍ତୁ, ଯେଉଁ ବି କାର୍ଯ୍ୟ କରୁଛନ୍ତି ବା ଭାବିଛନ୍ତି ଓ ବୁଝିବିଚାରି କରନ୍ତୁ। ଆଜି ନିବେଶଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ, ଦୂରଯାତ୍ରା କରୁଥିଲେ ସାବଧାନ ସହିତ ଦୂରଯାତ୍ରା କରନ୍ତୁ। ଜମିଜମା କୋର୍ଟ କଚେରୀ ମାମଲାରେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ମୀନରାଶି ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ, ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ଶରୀର ସୁସ୍ଥ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ଆଜି ସଫଳ ହେବେ, ଆୟ ଉତ୍ତମ ରହିବ, ବ୍ୟବସାୟୀମାନେ ଆଜି ଆଶାନୁରୂପକ ଲାଭ ପାଇବେ, କାର୍ଯ୍ୟଦକ୍ଷତାରେ ବୃଦ୍ଧି ଘଟିବ, ପଦୋନ୍ନତି ପାଇଁ କାର୍ଯ୍ୟ କରିବେ, ଆଜି ଅଧିକରୁ ଅଧିକ ଲୋକମାନଙ୍କ ସହିତ ଯୋଡ଼ି ହେବାର ସମ୍ଭାବନା ରହିଛି ଓ ଏହା ଆପଣଙ୍କ ଆଗାମୀ ଭବିଷ୍ୟତ ପାଇଁ ଲାଭଦାୟକ ହେବ। କୌଣସି ଏକ ପ୍ରଭାବଶାଳୀ ଓ ଶକ୍ତିଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ପରିଚୟ ହେବ। ଆଜି ଆପଣ ଐତିହ୍ୟ କାର୍ଯ୍ୟରେ ମନ ଦେବେ, ଆଜି ଗରିବଙ୍କୁ ସାହାଯ୍ୟ ଓ ଅନ୍ୟାନ୍ୟ ସାମାଜିକ କର୍ମରେ ଭାଗ ନେବେ, ଏଥିଯୋଗୁଁ ଆଜି ସମାଜରେ ଆପଣଙ୍କର ସମ୍ମାନ ବଢ଼ିବ। ଆଜି ଆପଣଙ୍କ ବାକ୍ୟରେ ମିଠାପଣ ରହିବ,
ଆଜି ଆପଣଙ୍କ କାମକାର୍ଯ୍ୟ କ୍ଷେତ୍ରରେ ଅଧିକ ଲାଭ ଦେଖିବାକୁ ମିଳିବ। ବ୍ୟବସାୟୀମାନେ ନିଜର ବ୍ୟବସାୟ ବୃଦ୍ଧି ପାଇଁ ଏକ ଭଲ ଯୋଜନା ପ୍ରସ୍ତୁତ କରିପାରନ୍ତି। ଆପଣ ଯଦି ନିବେଶ କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତି ତାହେଲେ ଆଜି ଦିନଟି ଅତ୍ୟନ୍ତ ଶୁଭ। ଯଦି ନୂତନ ଜମିବାଡ଼ି କ୍ରୟ କରିବାକୁ ଚାହୁଁଥାନ୍ତି ତାହେଲେ ଆଜି କିଣିପାରନ୍ତି। ଚାକିରିଆଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଲୋକମାନେ ଆପଣଙ୍କ ନିକଟତର ହେବାକୁ ପସନ୍ଦ କରିବେ। କେହି ଆପଣଙ୍କଠାରୁ ଉପଦେଶ ଲୋଡ଼ିପାରନ୍ତି। ଆଜି ଆପଣ ନିଜ ଲକ୍ଷ୍ୟ ହାସଲ ପାଇଁ ସିଡ଼ି ପ୍ରସ୍ତୁତ କରିବେ। ଘର ପାଇଁ କିଛି ନୂଆ ସୌଖିନୀ ଜିନିଷ କିଣିପାରନ୍ତି। ଆଜି ଲଭ୍ ଲାଇଫ୍ ପାଇଁ ଦିନଟି ବହୁତ ଭଲ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ବିଭିନ୍ନ ପ୍ରକାର ସୃଜନାତ୍ମକ ଚିନ୍ତାରେ ଦିନଟି ଆଜି କଟିବ। ଆଜି ଧୀର, ସ୍ଥିର ଓ ଗମ୍ଭୀର ଜଣାପଡ଼ିବେ। କିଛି ନୂଆ କରିବା ପାଇଁ ମନରେ ପ୍ରେରଣା ଆସିବ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି, ଅର୍ଥାତ୍ ହଠାତ୍ କୌଣସି ସ୍ଥାନରୁ ଧନପ୍ରାପ୍ତି ହେବ, ଯାହାର କଳ୍ପନା ଆପଣ ଆଗରୁ କେବେ ବି କରିନଥିବେ। ଅଟକି ରହିଥିବା ଓ ଫସି ରହିଥିବା ଧନ ପାଖକୁ ଫେରିଆସିବ। ଉଦ୍ଧାର ନେଇଥିବା ଲୋକ ଆଜି ଆପଣଙ୍କୁ ଧନ ପ୍ରଦାନ କରିବ। ଆପଣଙ୍କ ଯାତ୍ରା ଆଜି ଶୁଭଙ୍କର ହେବ। ଯେକୌଣସି ଯୋଜନା ପ୍ରସ୍ତୁତ କରିବେ ତାହା ଆପଣଙ୍କୁ ଆଜି ଶୁଭଫଳ ଦେବ। ସାଙ୍ଗସାଥୀଙ୍କ ସହିତ ଆଜି ମଉଜ ମଜଲିସ୍ରେ ଦିନ କଟିବ। ଆଜି ମନ ଆପଣଙ୍କର ସ୍ଥିର ରହିବ। ନୂତନ ବନ୍ଧୁ ମିଳନର ଯୋଗ ରହିଛି। ଆଜି ଆପଣଙ୍କର ମାନ ସମ୍ମାନ ସହିତ ଯଶ ଜ୍ଞାନ ବୃଦ୍ଧି ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ଲାଭବାନ ହେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଆଜି ଦିନର ପ୍ରଥମ ଭାଗ ଅପେକ୍ଷା ଦ୍ୱିତୀୟ ଭାଗରେ ଅତ୍ୟଧିକ ଲାଭବାନ ହେବେ। ମୋଟାମୋଟି ଭାବେ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ।